ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ରୂଢ଼ି ଓ ଲୋକବାଣୀର 100ରୁ ଅଧିକ ଏମ୍ସିକ୍ୟୁ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଏସଟିଟି ପ୍ରିପାରେସନ୍ ପାଇଁ ବା ଓଏସଟିଟି ଏକ୍ଜାମିନେସନ୍ ପାଇଁ ଆପଣମାନେ ଓଡ଼ିଆ ଗ୍ରାମାର ଏମ୍ସିକ୍ୟୁ କୋଶ୍ଚିନ୍ ମାନ ପାଇପାରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛୁ। ତେବେ ନିହାତି ଭାବରେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ସାଙ୍ଗ ଓଏସଟି ପ୍ରିପାରେସନ୍ କରୁଥାନ୍ତି, ତେବେ ଓଡ଼ିଆ ଗ୍ରାମାର ପାଇଁ ଆମ ଚ୍ୟାନେଲର ଲିଙ୍କକୁ ସେୟାର କରନ୍ତୁ ଏବଂ ତାକୁ କୁହନ୍ତୁ ଯେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆଜିର ଏମ୍ସିକ୍ୟୁ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ରୂଢ଼ି ଓ ଲୋକବାଣୀ କ'ଣ ଆମେ ଆଲୋଚନା କରିବା, ତାପରେ ଆମେ ଏମ୍ସିକ୍ୟୁ କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରିବା। ତେବେ ରୂଢ଼ି କହିଲେ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କହିବା। ତ ଚାଲନ୍ତୁ ଗୋଟିଏ ଉଦାହରଣ ନେଇ ଆମେ ବୁଝିବା। "ଗୋଟିଏ ଚାଉଳରେ ଗଢ଼ା", ତାର ରୂଢ଼ିଗତ ଅର୍ଥ ହେଉଛି ଅତି ସୁନ୍ଦର। କିନ୍ତୁ ଯଦି ଆମେ ଆକ୍ଷରିକ ଅର୍ଥ ନେବା, ଗୋଟିଏ ଚାଉଳରେ ଗଢ଼ା ଅଥବା ଆମେ ଏମିତି ବୁଝିବା ଯେ ଗୋଟିଏ ଚାଉଳରେ ଗଢ଼ା ହେଇଥିବା ଜିନିଷ। କିନ୍ତୁ ଏହା ଗୋଟେ ଅଲଗା ଅର୍ଥ ପ୍ରକାଶ କରେ, ଯାହା ହେଉଛି ଅତି ସୁନ୍ଦର। ସେଭଳି ଆମେ ଲୋକବାଣୀ ଦେଖିବା। ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ, ପ୍ରବଚନ ବୋଲି କୁହାଯାଏ। ତ ନିହାତି ଭାବରେ କେତେକ ବାକ୍ୟାଂଶକୁ ଆମେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରୁଛନ୍ତି, ଯେପରିକି "ଅସିଆ କାଳର ମସିଆ", ଏଭଳି କେତେକ ଲୋକବାଣୀ ଆମେ ବ୍ୟବହାର କରୁଛନ୍ତି ବାକ୍ୟରେ, ତାହାକୁ ଆମେ ଲୋକବାଣୀ ବୋଲି କହୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ତ ଆଜିକାର ପ୍ରଥମ କୋଶ୍ଚିନ୍ ରହିଛି, "ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ" ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା ଅହିନକୁଳ ସମ୍ପର୍କ, ରେଖା ଟଣା ହୋଇନି, ତ ଅହିନକୁଳ ସମ୍ପର୍କ, ତ ଏଇ ରୂଢ଼ିର ଅର୍ଥ କ'ଣ? ତ ଅହିନକୁଳ ସମ୍ପର୍କ, ଅପସନ୍ ଗୁଡ଼ିକ ରହିଛି ଅହି ଓ ନକୁଳ ସମ୍ପର୍କ, ଅହିନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। ତ ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। ତ ଅପସନ୍ ନମ୍ବର ଡି ୟାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "ଅଲଣା କଥା", ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଅପସନ୍ ଗୁଡ଼ିକ ରହିଛି ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା ଏବଂ ଡି ରହିଛି ଅନାବଶ୍ୟକ କଥା। ତ ଆପଣମାନେ ଦେଖିବେ ଯେ ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କୁ ଦେଇଥିବ, ସେ ଅପସନ୍ ଗୁଡ଼ିକ ଆପଣଙ୍କୁ ସବୁ ଅପସନ୍ ଗୁଡ଼ିକ ଠିକ୍ ହେଲା ଭଳି ଲାଗୁଥିବ। କିନ୍ତୁ ଆପଣ ଦେଖିବେ ଯେ ତାର ଆକ୍ଷରିକ ଅର୍ଥକୁ ନ ନେଇ ଆପଣ ରୂଢ଼ିଗତ ଅର୍ଥକୁ ପ୍ରୟୋଗ କରିବେ। ଯଦି ଆପଣମାନେ ଆକ୍ଷରିକ ଅର୍ଥ ପ୍ରୟୋଗ କରିଦେବେ, ତେବେ ଆପଣ ନିହାତି ଭାବରେ ଭୁଲ ହେଇଯିବ। ତ ନିହାତି ଭାବରେ ଚାରିଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଆକ୍ଷରିକ ଅର୍ଥ ତିନୋଟି ଦେଇଥିବ ଏବଂ ଗୋଟିଏ ରୂଢ଼ିଗତ ଅର୍ଥ ଦେଇଥିବ। ସେ ରୂଢ଼ିଗତ ଅର୍ଥଟିକୁ ଆପଣ ବାଛି ନିହାତି ଭାବରେ ଲେଖିବେ, ନତୁବା ଆପଣଙ୍କର ଭୁଲ ହେବ। ଯେପରି ଆପଣ ଦେଖିବେ, ଯେଉଁ କଥା ଲୁଣ ପଡ଼ିନଥାଏ, ଅଲଣା କଥା, ତ ଏହା ଗୋଟେ ଆକ୍ଷରିକ ଅର୍ଥ ହୋଇଯାଉଛି, କିନ୍ତୁ ତାର ବା ଶବ୍ଦଗତ ଅର୍ଥକୁ ବୁଝାଉଛି। କିନ୍ତୁ ଆମର ରୂଢ଼ିଗତ ଅର୍ଥ ହେଉଛି ମୂଲ୍ୟହୀନ କଥା। ତ ଅପସନ୍ ନମ୍ବର ସି ଦୁଇ ନମ୍ବରର ସଠିକ୍ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "ଅକଲ ଗୁଡ଼ୁମ" ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ତ ଅପସନ୍ ଗୁଡ଼ିକ ରହିଛି ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ଅକଲରେ ଗୁଡ଼ୁମ ମୁଆଁ ମିଶିବା, ବୁଦ୍ଧିମାନ ହେବା। ତ ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥ ପ୍ରକାଶ କରେ? ଅଥବା ବୁଦ୍ଧି ବଣା ହେବାକୁ ଅକଲ ଗୁଡ଼ୁମ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "ଏ ଘର ମାଉସୀ ସେ ଘର ପିଉସୀ", ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ହେବା, ଏ ଘରେ ମାଉସୀ କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା। ଅପସନ୍ ନମ୍ବର ସି ରହିଛି ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା, ମାଉସୀ ଓ ପିଉସୀ ଉଭୟ କାମ କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ଏହାର ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "ସେ ପିଲାଟି ଓଳିଆରୁ ଗଜା" ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା "ଓଳିଆରୁ ଗଜା" ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଜନ୍ମରୁ ଚାଲାକ, ଓଳିଆରେ ଥିଲା, ଓଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନୀ ହେବା। ତ ଓଳିଆରୁ ଗଜା ରୂଢ଼ିରେ ପ୍ରକାଶ କଲେ ଆମେ ଜନ୍ମରୁ ଚାଲାକ ଅର୍ଥକୁ ବୁଝାଉଛି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଅଛି, "ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ?" ସେ କୁହାମୁଣ୍ଡା କଥା, କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଥବା ଅପସନ୍ ଗୁଡ଼ିକ ରହିଛି ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। ତ ଏଠାରେ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ଅବାନ୍ତର କଥା କହିବା, କୁହାମୁଣ୍ଡା କପିଳା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥରେ ପ୍ରକାଶ କରୁଛି? ଅଥବା କୁମ୍ଭୀର କାନ୍ଦଣା କହିଲେ ଏଠାରେ ଅପସନ୍ ଗୁଡ଼ିକ ରହିଛି କୁମ୍ଭୀର ପରି ପାଣିରେ କାନ୍ଦିବା, ସରି, କୂପ ପରି କାନ୍ଦି, କୁମ୍ଭୀର ଏଠି ହେବ, କୁମ୍ଭାର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରେ ସହାନୁଭୂତି ପ୍ରକାଶ କରିବା, କୁମ୍ଭର ପରି କାନ୍ଦିବା, କୁମ୍ଭାର ପରି କାନ୍ଦିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତ ଯେଉଁମାନେ ଆପଣଙ୍କର କୌଣସି ଅପ୍ରୀତିକର ପରିସ୍ଥିତିରେ ବା କୌଣସି ଦୁଃଖ ସମୟରେ ଯଦି ଉପର ଠାଉରିଆ ଭାବରେ ଯଦି ଆପଣଙ୍କୁ ସହାନୁଭୂତି ଦେଖାନ୍ତି, ତ ସେଇ କ୍ଷେତ୍ରରେ ଯଦି ଆମେ ରୂଢ଼ିରେ ପ୍ରକାଶ କରିବା, ତାହାକୁ ଆମେ କୁମ୍ଭୀର କାନ୍ଦଣା ବୋଲି କହିବା। ନେକ୍ସଟ, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ, ରେଖାଙ୍କିତ କେଉଁ ଅର୍ଥ ପ୍ରକାଶ କରୁଛି? ତ ଘର ଢିଙ୍କି କୁମ୍ଭୀର, ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହିବା, କାନ୍ଦିବା, ଢିଙ୍କି କୁଆଁ ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ତ ଏଠାରେ ଯେତେବେଳେ ନିଜ ଲୋକ ଶତ୍ରୁ ପାଲଟନ୍ତି ବା ନିଜ ଲୋକ ନିଜର କ୍ଷତି କରନ୍ତି, ତେବେ ସେତେବେଳେ ଆମେ ଘର ଢିଙ୍କି କୁମ୍ଭୀର ରୂଢ଼ିର ପ୍ରୟୋଗ କରିବା। ନେକ୍ସଟ ରହିଲା, ତ ଅପସନ୍ ନମ୍ବର ଡି ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 9 ନମ୍ବର, ଗୋଟିଏ ଚାଉଳରେ ଗଢ଼ା, ଏ ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରାଯିବ? ତ ଗୋଟିଏ ଚାଉଳରେ ଗଢ଼ା ଆମେ ଉଦାହରଣ ନେଇକରି ପ୍ରଥମେ ଆଲୋଚନା କରିଥିଲେ ଯେ ଗୋଟିଏ ଚାଉଳରେ ଗଢ଼ାର ରୂଢ଼ିର ଅର୍ଥ ହେଉଛି ଅତି ସୁନ୍ଦର। ନେକ୍ସଟ ଆମେ ଦେଖିବା, ଗାଁ ସରପଞ୍ଚ ଟାଉଟର ସୁଶାନ୍ତ ସବୁ ନାଟର ଗୋବର୍ଦ୍ଧନ। ଅଥବା ନାଟର ଗୋବର୍ଦ୍ଧନ କହିଲେ କେଉଁ ରୂଢ଼ିକୁ ବା କେଉଁ ଅର୍ଥ ପ୍ରକାଶ କରୁଛି ନାଟର ଗୋବର୍ଦ୍ଧନ କହିଲେ? ତ ଅନର୍ଥର ମୂଳ, ସେ ନାଟକ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟର ଗୋବର୍ଦ୍ଧନ ଭୂମିକାରେ ଗ୍ରହଣ କରିଛି। ତ ଏଠାରେ ଦେଖିବେ ଆପଣ, ତାର ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେ ପଦ ଗୁଡ଼ିକୁ ଭିତ୍ତି କରି ଏଠାରେ କିଛି ଅପସନ୍ ଦିଆଯାଇଛି ଆପଣଙ୍କୁ, ଯାହାକି ଅର୍ଥଗତ ଭାବରେ ଦିଆଯାଇଛି। ସେ ନାଟର କରି ଜାଣନ୍ତି, ନାଟର ଗୋବର୍ଦ୍ଧନ, ତ ଏଇଭଳି କିଛି ଦିଆଯାଇଛି। କିନ୍ତୁ ଆର ରୂଢ଼ିର ଅର୍ଥ ହେଉଛି ଅନର୍ଥର ମୂଳ। ତ ଆପଣଙ୍କୁ ଏହା ମନେ ରଖିବାକୁ ହେବ। ଏଥିରେ କୌଣସି ବୁଝିବାର କୌଣସି କଥା ନାହିଁ। ଏହା ଆମକୁ ବାରମ୍ବାର ବ୍ୟବହାର କରିବା ବା ଆମ କଥାବାର୍ତ୍ତାରେ ମଧ୍ୟ ବ୍ୟବହାର କଲେ ଏହା ଆମକୁ ସହଜରେ ମନେ ରହିଯିବ। ତ ଏହାର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଅନର୍ଥର ମୂଳ। ନେକ୍ସଟ ହେଉଛି, ବା ବତା କେଉଁ ଅର୍ଥ ପ୍ରକାଶ କରେ? ତ ବା ବା କେଉଁ ବାକୁ ବତା, ବା ବତା କେଉଁ ଅର୍ଥରେ ପ୍ରକାଶ କରେ? ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବତା ବାକୁ ଅଟକାଇ ନପାରିବା, ସାମାନ୍ୟ ପ୍ରତିକାର। ଯେତେବେଳେ କୌଣସି ଜିନିଷର ମାନେ ଗୋଟେ ମନେକର ଜୋରରେ ପବନ ଆସୁଛି, ତ ଏମିତି ଆମେ ବିଚାର କରିବାନି ଜୋରରେ ପବନ ଆସୁଛି ବତା ଦେବା, ଏସବୁ ନାହିଁ। ତ ଯେତେବେଳେ ସାମାନ୍ୟ ପ୍ରତିକାର, କୌଣସି ବଡ଼ ଜିନିଷର ଘଟଣା ପାଇଁ ଆମେ ସାମାନ୍ୟ ପ୍ରତିକାର କରିବା। ଦେଖନ୍ତୁ, ଯଦି ଆମେ ଭ୍ୟାକ୍ସିନ୍, କୋରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ଗୋଟିଏ ବଡ଼ ପ୍ରତିକାର ହୋଇପାରେ, କିନ୍ତୁ କେବଳ ଯେ ହାତ ଧୋଇବା, ମାସ୍କ ପିନ୍ଧିବା ଏହା ବଡ଼ ପ୍ରତିକାର ନୁହେଁ। ଏହା ବାକୁ ବତା ହେଇଯିବ, କାରଣ ଆମେ ବିଭିନ୍ନ ସମୟରେ ମଧ୍ୟ ହାତ ଧୋଇ ଏବଂ ମାସ୍କ ପିନ୍ଧି ଇନଫେକ୍ସନ୍ ହେଉଛନ୍ତି। କିନ୍ତୁ ଯଦି ତାକୁ ଆମେ କୋଭିଡ଼ରୁ ବଞ୍ଚିବାକୁ ହେଲେ ଆମେ ଭ୍ୟାକ୍ସିନେସନ୍ ହେବାକୁ ବାଧ୍ୟ। ତ ଏହା ଗୋଟେ ବଡ଼ ପ୍ରତିକାର ହୋଇପାରେ, କିନ୍ତୁ ଯଦି ଆମେ ଭ୍ୟାକ୍ସିନେସନ୍ ବଦଳରେ ଆମେ ଭିଟାମିନ୍ ସି ବା ଅନ୍ୟାନ୍ୟ ଟାବଲେଟ୍ ବ୍ୟବହାର କରିବା, ତାହା ଆମକୁ ବାକୁ ବତା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ, ତ ଏହାର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତା ତିଲକ ମାରିବା, ପରମ ଠକ। ତ ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ହେଉଛି ପରମ ଠକ। ନେକ୍ସଟ, ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ତ ଆଖି ରଖିବା ରୂଢ଼ିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ନେକ୍ସଟ, କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? କପାଳ ପୁରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ହେବା। ତ କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ ସଂହତି କେଉଁ ଅର୍ଥ ପ୍ରକାଶ କରେ? ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ ସଂହତି କେଉଁ ଅର୍ଥରେ ପ୍ରକାଶ କରେ? ତ କଳାକନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ତ ଅପସନ୍ ନମ୍ବର ଡି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ତ ଏଥିରେ ଆମେ ଏଥିରେ କିଛି ଶିଖିବାର ନାହିଁ, ଏଥିରେ ଖାଲି କିଛି ମନେ ରଖିବାର ଅଛି ଯେ ଏହାର ଅର୍ଥ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଖିଅ କାଢ଼ିବା, ଏହାର ଅର୍ଥ କ'ଣ? ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଳିବା ହେଉଛି ଖିଅ କାଢ଼ିବା ରୂଢ଼ିର ଅର୍ଥ। ନେକ୍ସଟ ନା କରିବା, ଏହା କେଉଁ ଅର୍ଥ ପ୍ରକାଶ କରେ? ନା କରିବା ଅର୍ଥ ହେଉଛି ଯେ ସୁନାମ ଅର୍ଜନ କରିବା। ତ ନା କରିବା ରୂଢ଼ିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ନେକ୍ସଟ ରହିଛି ବିରାଡ଼ି ଛିଙ୍କିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ି ଛିଙ୍କକୁ ଅନୁକରଣ କରିବା, ଅନୁକୂଳ ବିଗିଡ଼ିଯିବା। ତ ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା ଅଥବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ରହିଛି ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗାଇବା, କପାଳରେ ଚନ୍ଦନର ଟିପା ଲଗାଇବା, ଠକି ଦେବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ଅଥବା ଚିତା କାଟିବାର ଅର୍ଥ ହେଲା, ଚିତା କାଟିବା ରୂଢ଼ିର ଅର୍ଥ ହେଲା ଠକିଦେବା। ନେକ୍ସଟ ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ଅଥବା ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦସମୂହ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତିଳକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ ଆମେ ଜାଣିବା। ଛୋଟକୁ ବଡ଼ କରିବା, ତିଳକୁ ଆଣି ତାଳ ପରି କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ବିହୀନ। ଅଥବା ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟକୁ ବଡ଼ କରିବା। ନେକ୍ସଟ କଷ୍ଟ କଲେ କୃଷ୍ଟ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶରେ କରାଯାଏ? ତ ଏହାର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କର ଏବଂ କୃଷ୍ଣ ପାଅ, ଦୁଃଖ କଲେ ସୁଖ ମିଳିବ, ଶ୍ରମ କଲେ ସୁଫଳ ମିଳିବ। ତ କୃଷ୍ଣ କଲେ କଷ୍ଟ ମିଳେ, ସରି କୃଷ୍ଣ କଲେ କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥ ବ୍ୟବହୃତ? ଅତି ଜ୍ଞାନୀ, ଅତି ଚାଲାକ, ଅତି ବୁଦ୍ଧିମାନ, ଚଢ଼େଇ ବିଦ୍ୟା ପ୍ରବୀଣ। ତ ଏହାର ଅର୍ଥ ହେଉଛି ଅତି ବୁଦ୍ଧିମାନ। କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂଅର ବେଙ୍ଗ, ଗାଁ ଗହଳିର ଲୋକ, ମଫସଲିଆ, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକର ଅର୍ଥ ରୂଢ଼ିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ତୁଳସୀ ପରି ବାସନାଯୁକ୍ତ ହୁଏ, ବିଛୁଆତି ପରି କୁଣ୍ଡେଇବା ଗୁଣ ଶିଖ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, କେଉଁଟି ନୁହଁ? ତାର ସଠିକ୍ ଉତ୍ତର ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଅଥବା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ ରହିଛି ଢୋକେ ପି ଦଣ୍ଡେ ଜି, କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପି ରହିବା, ଦଣ୍ଡେ ଯିବା ପାଇଁ ଢୋକେ ମାତ୍ର ଦରକାର, ଢୋକେ ପି ସନ୍ତୁଷ୍ଟ ହେବା, କଷ୍ଟେ ମଷ୍ଟେ ଚଳିବା। ତ ଢୋକେ ପି ଦଣ୍ଡେ ଜିର ରୂଢ଼ିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରୀକୁ କଦଳୀ ଭଲ ଲାଗେ, ଘୁଷୁରୀକି କଦଳୀ ଦେବା, କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ। ତ ଘୁଷୁରୀକୁ ପାଚିଲା କଦଳୀ ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ହେଉଛି ଘୁଷୁରୀକୁ ପାଚିଲା କଦଳୀ ରୂଢ଼ିର ଅର୍ଥ। ନେକ୍ସଟ ଦେଖିବା 28 ନମ୍ବର, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିକୁ କୁହାଯାଏ? ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷିବା ପାଇଁ ଦୋଷାବହ ନୁହେଁ, ପେଟ ପୋଷିବା ଦୋଷଠାରୁ ବଡ଼, ଦୋଷ ପେଟ ପୋଷିବା ଠାରୁ ବଡ଼। ତ ନିହାତି ଭାବରେ ଆପଣ ଅପସନ୍ ଗୁଡ଼ିକୁ ଦେଖିଲେ ଜାଣିପାରିବେ ଯେ ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି। ତ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତ ଏହି ଅର୍ଥ ପାଇଁ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଖଣ୍ଡାଧାରରେ ବାଟ ଚାଲିବା, ଖାଇବା ପତ୍ରରେ ଧୂଳି ଦେବା, ଗାଁ କନିଆ ସିଙ୍ଗାଣି ନାକି, କେଉଁ ଗାଈର ଗୋବର। ତ ନିଜ ଲୋକ ଯେତେବେଳେ ନିଜ ଅଞ୍ଚଳରେ ସମ୍ମାନ ପାଏ ନାହିଁ ତାହାକୁ ଆମେ କହିବା ଗାଁ କନିଆ ସିଙ୍ଗାଣି ନାକି। ଅନଧିକାର ଚର୍ଚ୍ଚା ଅର୍ଥକୁ ବୁଝାଉଥିବା, ଏଇଟା କୁଟାଉଥିବା ବୋଲି ଲେଖା, ସରି, ବୁଝାଉଥିବା ଲୋକବାଣୀଟି କ'ଣ? ଅଠାକାଟିରେ ପଡ଼ିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଦା ବେପାରୀର ଜାହାଜ ମୂଲ, ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଅଦା ବେପାରୀର ଜାହାଜ ମୂଲ ହେଉଛି ଅନଧିକାର ଚର୍ଚ୍ଚା ପାଇଁ ଗୋଟିଏ ଲୋକବାଣୀ ବ୍ୟବହାର ହୋଇପାରିବ। ନେକ୍ସଟ 31 ନମ୍ବରରେ ଅଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅଥବା ଏହି ଲୋକବାଣୀଟି ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଆପଣାର ଲୋକ ଶତ୍ରୁ ଆଚରଣ କରିବା, ଅସୁବିଧାରେ ପଡ଼ିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅଭିଜ୍ଞତାରୁ ସତର୍କ ହେବା। ତ ଏହାର ସଠିକ୍ ଉତ୍ତର ହେଉଛି ଅସୁବିଧାରେ ପଡ଼ିବା। ନେକ୍ସଟ, ଓଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ ହେଲା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ତ ଆପଣ ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିନେବେ। ନେକ୍ସଟ ରହିଛି 34 ନମ୍ବର, ଅଳସୁଆର ବାରବାଟି ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅଳସୁଆ ଲୋକ ବୃଥା ଆସ୍ଫାଳନ, ଅଥବା ଅନଧିକାର ଚର୍ଚ୍ଚା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତ ଅଳସୁଆ ଲୋକର ବୃଥା ଆସ୍ଫାଳନ ହେଉଛି ଏହି ଲୋକବାଣୀ ପାଇଁ ସଠିକ୍ ଅର୍ଥ। ନେକ୍ସଟ 35 ନମ୍ବର ଅଛି, ଖଣ୍ଡାଧାରରେ ଚାଲିବା, ଏହି ଲୋକବାଣୀଟି କେଉଁ ଅର୍ଥକୁ ବୁଝାଉଛି? ଖଣ୍ଡାଧାର ଉପରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଜଣକ ଲାଭ ବେଳେ ଅନ୍ୟ ଜଣକର କ୍ଷତି, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ତ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବାକୁ ଆମେ କହିବା ଯେ ଖଣ୍ଡାଧାରରେ ଚାଲିବା। ତେଣୁ ନେକ୍ସଟ ଦେଖିବା କ'ଣ ରହିଛି। 36 ନମ୍ବର କ୍ୱେଶ୍ଚିନ୍ ଅଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଆପଣ ଜାଣିଥିବେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହି ଲୋକବାଣୀଟି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଛି। ନେକ୍ସଟ, ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଳପ ଧନ ବିକଳ ମନ ଅଥବା ଦରିଦ୍ର ଲୋକର ଚିନ୍ତାକୁ ଆମେ ଅଳପ ଧନ ବିକଳ ମନ ବୋଲି କହିବା। ଆତ୍ମୀୟ ଲୋକର ଶତ୍ରୁତା ଆଚରଣ କରୁଥିବା ଲୋକବାଣୀଟି କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ନମ୍ବର ସି ଆର ସଠିକ୍ ଉତ୍ତର। ନେକ୍ସଟ, ବିରାଡ଼ି ଛିଙ୍କିବା, ଏହି ରୂଢ଼ିର ଅର୍ଥ କ'ଣ? ଅଥବା ଅନୁକୂଳ ବିଗିଡ଼ିଯିବା। ଅପସନ୍ ନମ୍ବର ସି ଆର ସଠିକ୍ ଉତ୍ତର। ନେକ୍ସଟ, ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ? ଅଥବା ଛାତି ପଥର କରିବାର ରୂଢ଼ିର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଅପସନ୍ ନମ୍ବର ବି ଆର କରେକ୍ଟ ଉତ୍ତର। ନେକ୍ସଟ 41 ନମ୍ବର ରହିଛି, ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ବାକୁ ବତା, କୁହୁଡ଼ି ପହଁରିବା, ନଈ ନ ଦେଖୁଣୁ ନଙ୍ଗଳା, କଳା କାଠ ପଡ଼ିବା। ତ ବିପଦ ନ ଆସୁଣୁ ଛାନିଆ ହେବା ପଦ ପାଇଁ ଆମେ ରୂଢ଼ି ବ୍ୟବହାର କରିପାରିବା ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଧିକ ଲୋକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ତ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହାର ଅର୍ଥ ଏହା। 42 ନମ୍ବରର ସଠିକ୍ ଉତ୍ତର ହେଉଛି option number A. Next 43 number question ରହିଛି, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଯତ୍ନ କଲେ ରତ୍ନ ମିଳେ। ତ ଆମେ ବିଭିନ୍ନ ଦେଖୁଥିବେ ଯେ ଆପଣ ବିଭିନ୍ନ ରୂଢ଼ି ଗୁଡ଼ିକ ରିପିଟ୍ ହେଉଛି, କିନ୍ତୁ ରିପିଟ୍ ହେବାର କାରଣ ଏହା ଯେ ବିଭିନ୍ନ ରୂଢ଼ିକୁ ବିଭିନ୍ନ ଢଙ୍ଗରେ କୋଶ୍ଚିନ୍ କରାଯାଇଛି। ତେଣୁ ଆପଣମାନେ ବିଭିନ୍ନ ଢଙ୍ଗରେ କୋଶ୍ଚିନ୍କୁ କିପରି ଭାବରେ ସଲ୍ଭ କରିବେ, ତାହା ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ିକୁ ଦେଖିଲେ ଜାଣିପାରିବେ। ନେକ୍ସଟ, ଅଲଣା କଥା, ଏହି ରୂଢ଼ିଟିର ଅର୍ଥ କ'ଣ? ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। ତ ଏହା ହେଉଛି ମୂଲ୍ୟହୀନ କଥା। ଅଲଣା କଥାର ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଏହାର ଅର୍ଥ ହେଉଛି ନାଟର ଗୋବର୍ଦ୍ଧନ। ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ନେକ୍ସଟ ଦେଖିବା, କଳସରେ ଆୟତର କୌଳସରେ ଆୟତ, ସରି, ଏଠି ଆୟର ହୋଇଯାଇଛି, ଆୟତ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅଥବା ହାତ ପାଇବା ବା ହାତ ଗୋଡ଼ ଧରିବା, ଆଖି ପାଇବା, ହାତ କରିବା। ତ ଏଠି କଳସରେ ଆୟତ କରିବାର ଅର୍ଥ ହେଉଛି ହାତ କରିବା। ହାତ କରିବାକୁ ଆମେ କଳସର ହାତ କରିବାର ଅର୍ଥ ହେଉଛି କୌଳସରେ ଆୟତ କରିବା। ନେକ୍ସଟ, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା, କଷ୍ଟସାଧ୍ୟ, ନିର୍ବୋଧ, ବୃଥା ସ୍ୱପ୍ନ। ତ ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 48 ନମ୍ବର, ଅଦା ବେପାରୀର ଜାହାଜ ମୂଲ, ଏହା ହେଉଛି ଅନଧିକାର ଚର୍ଚ୍ଚା। ତ ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ନେକ୍ସଟ, ଚିତା କାଟିବା, ଏହି କି ପ୍ରକାର ରୂଢ଼ି? ତ ରୂଢ଼ି ଦୁଇ ପ୍ରକାର ଅଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି। ତ ଚିତା କାଟିବା, ଏଠି କାଟିବା ଗୋଟିଏ କ୍ରିୟା ଲାଗିଛି, ତେଣୁ ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଅତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ ଅଛି ତୁଣ୍ଡ ବାଇଦ ସହସ କୋଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ, ହଜାର ହଜାର କୋଷକୁ କଥା ଚାଲିଯିବା, ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ସବୁ ଆଡ଼କୁ ଶବ୍ଦ ଶୁଭିବା। ତ ତୁଣ୍ଡବାଇଦ ସହସ କୋଷର ଅର୍ଥ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଏହା ହେଉଛି ଯେ ଦେଶ ଯାଇ ସେ ଫଳ ଖାଏ। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍ ରହିଛି ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା ବା କାହାରିକୁ ସମ୍ମାନ ନ ଦେବା। ତ ଏହାର ସଠିକ୍ ଉତ୍ତର ହେଉଛି ବାଘ ଘରେ ମିରିଗ ନାଟର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଉକ୍ତିଟି କେଉଁଟି? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଉକ୍ତିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଛାତିକି ପଥର କରିବା, କପାଳ ଖୋଲିବା। ତ ଏହାର ଅର୍ଥ ହେଉଛି, ସରି, ଇଚ୍ଛା ଅନୁସାରେ ସୁବିଧା ମିଳିବା ପାଇଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ନେକ୍ସଟ 55 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଜୋର ଜାର ମୁଲକତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାର ହିଁ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକର କ୍ଷମତା ପାଏ। ଜୋରଜାର ମୁଲକତାର ଅର୍ଥ ହେଉଛି କ୍ଷମତା ଓ ଶକ୍ତି ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। ଅପସନ୍ ନମ୍ବର ଏ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଅତି ପୁରୁଣା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି ହେଉଛି ଅସିଆ କାଳର ମସିଆ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଆମେ, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ରୂଢ଼ି ଦୁଇ ପ୍ରକାର, ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ କ୍ରିୟାହୀନ ରୂଢ଼ି। ତ ଯେଉଁଠି କ୍ରିୟାପଦ ନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ ଅଛି ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଷ୍ଟ କଲେ କୃଷ୍ଣ ମିଳନ୍ତି, କାଠିକର ପାଠ, କଅଁଳ ଲୁହାକୁ ଉଇ ଖାଏ, କୁଣ୍ଡା ଖଣ୍ଡ ଦ୍ୱିଖଣ୍ଡ ନ କରିବା। ତ ଏହାର ସଠିକ୍ ଉତ୍ତର ହେଉଛି କାଠିକର ପାଠ। ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ତ ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 60 ନମ୍ବର କ୍ୱେଶ୍ଚିନ୍, ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଚୋରମାନେ ବିଶେଷ ଭକ୍ତି କରନ୍ତି, ଯିଏ ଚୋର ସିଏ ବଡ଼ ଭକ୍ତ, ଚୋରମାନଙ୍କର ଭକ୍ତି ବେଶୀ, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତ ଅତିଭକ୍ତି ଚୋର ଲକ୍ଷଣର ଅର୍ଥ ହେଉଛି କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ପ୍ରକାଶ କରିବା ବା ଦେଖାଇବା। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଦା ବେପାରୀର ଜାହାଜ ମୂଲ। ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କେଉଁଟି? ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରକାଶ କରିବା, ବଡ଼ କଥାକୁ ଛୋଟ କରିବା। ତ ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ନେକ୍ସଟ, ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଘୋର ଶତ୍ରୁତା, ଅହିନକୂଳ ସମ୍ପର୍କ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକମାନଙ୍କର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅତି ନିର୍ବୁଦ୍ଧିଆ, ମିଥ୍ୟାବାଦୀ, ଶିକାରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅତି ବୁଦ୍ଧିଆ। ଅଠାକାଠିରେ ପଡ଼ିବା, ଏହି ଲୋକବାଣୀର ଅର୍ଥ କ'ଣ? ଅଠାକାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା ହେଉଛି ଅଠାକାଠିରେ ପଡ଼ିବାର ଅର୍ଥ। ନେକ୍ସଟ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ତିନି ତୁଣ୍ଡର ଛେଳି କୁକୁର, ଅନ୍ଧଦେଶକୁ ଗଳି ଦର୍ପଣ ବିକି, ଘୁଷୁରିକି ପାଚିଲା କଦଳୀ, ଅଦା ବେପାରୀର ଜାହାଜ ମୂଲ। ତ ଅନ୍ଧଦେଶକୁ ଗଳି ଦର୍ପଣ ବିକି ଏହାର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର ବି। ନେକ୍ସଟ, ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଏହି ରୂଢ଼ିଟି ପାଇଁ, ଅନ୍ୟାୟ ବିଚାର ରୂଢ଼ିଟି ପାଇଁ କ'ଣ ଅର୍ଥ ରହିଛି ନା ଅନ୍ଧ ବୁଝାମଣା। ନେକ୍ସଟ, 68 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ରକ୍ତ ଚାଉଳ ଚୋବାଇବା, ନାକେଦମ କରିବା, ଅହନ୍ତା ରଖିବା ବା ଅକସ ରଖିବା, ଛାଇ ନ ମାଡ଼ିବା। ତାର ଅର୍ଥ ହେଉଛି ଅହନ୍ତା ରଖିବା ବା ଅକସ ରଖିବା ହେଉଛି ପ୍ରତିହିଂସା ମନୋଭାବ ପୋଷଣ ପାଇଁ ଆମେ ବ୍ୟବହାର କରିବା ବା ଅହନ୍ତା ରଖିବା ବା ଅକସ ରଖିବା ରୂଢ଼ିକୁ। ଦୁଃଖ ଉପରେ ଦୁଃଖ ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କ'ଣ ନା ଏଠି ସରି ରୁଟି ହେଇଯାଇଛି, ସରି, ରୂଢ଼ି କରିନେବେ। ତ ଏହାର ରୁଟି ରହିଛି ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ତ ବୋଝ ଉପରେ ନଳିତା ବିଡ଼ା ହେଉଛି ଦୁଃଖ ଉପରେ ଦୁଃଖ ପାଇଁ ଗୋଟିଏ ରୂଢ଼ି। ନେକ୍ସଟ, 70 ନମ୍ବର କ୍ୱେଶ୍ଚିନ୍ ରହିଛି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ରୂଢ଼ିର ଅର୍ଥ କ'ଣ? ତିଳକୁ ତାଳ କରିବା, ସରି, ଛୋଟ କଥାକୁ ବଡ଼ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତିଳକୁ ତାଳ କରିବା, ଜିରାକୁ ଶିରା କାଢ଼ି, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ତ ଏହାର ଅର୍ଥ ହେଉଛି ତିଳକୁ ତାଳ କରିବା। ନେକ୍ସଟ, ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା, ଅସୁବିଧା ନଥିବା। ତ ଫସର ଫାଟିବାର ଅର୍ଥ ହେଉଛି ବ୍ୟର୍ଥ ହେବା। ନେକ୍ସଟ, ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି ନା ଧୈର୍ଯ୍ୟ ଧରିବାର ଅର୍ଥ ହେଉଛି ଛାତିକୁ ପଥର କରିବା। ଧୈର୍ଯ୍ୟ ଧରିବା ପାଇଁ ଆମେ ଛାତିକୁ ପଥର କରିବା ରୂଢ଼ିର ବ୍ୟବହାର କରିପାରିବା। ନେକ୍ସଟ, 73 ନମ୍ବର ରୂଢ଼ିଟି ରହିଛି, ସର୍ବସ୍ୱ ଲୁଟି ନେବା ଏ ଅର୍ଥକୁ ବୁଝାଉଥିବା ରୂଢ଼ିଟି କେଉଁଟି? ତ ବାଟ କାଟିବା, ଫାଙ୍କା ଆବାଜ, କଳାକନା ବୁଲାଇବା, ଅଠା ବୋଳିବା। ତ ସର୍ବସ୍ୱ ଲୁଟି ନେବାର ଅର୍ଥ ହେଉଛି କଳାକନା ବୁଲାଇବା। କଳାକନା ବୁଲାଇବା ପାଇଁ, କଳାକନା ବୁଲାଇବା ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ ରହିଛି, ଅକଲ ଗୁଡ଼ୁମ ଏହା କି ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ କ୍ରିୟାବିହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାବାଚକ ରୂଢ଼ି ବା ତୁଳନାତ୍ମକ ରୂଢ଼ି। ଅକଲ ଗୁଡ଼ୁମ ହେଉଛି ଗୋଟିଏ କ୍ରିୟାବିହୀନ ରୂଢ଼ି। ନେକ୍ସଟ, 75 ନମ୍ବର କ୍ୱେଶ୍ଚିନ୍ ଅଛି, ଧୀର ପାଣି ପଥର କାଟେ ଏହି ଲୋକବାଣୀଟିର ଅର୍ଥ କ'ଣ? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ଏହା ହେଉଛି ଏହାର ଅର୍ଥ। ତ ନେକ୍ସଟ ରୂଢ଼ିଟି କ'ଣ ରହିଛି ଦେଖିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଧରାକୁ ସରା ମଣିବା। ନେକ୍ସଟ ଦେଖିବା, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ହାତ ଧରିବା, ଧରିବା ଏଠି ଗୋଟେ କ୍ରିୟା ଅଛି। ଅଲଣା କଥା, ବାଟ କାଟିବା, କାଟିବା ଗୋଟେ କ୍ରିୟା। ନଜର ରଖିବା, ରଖିବା ହେଉଛି ଗୋଟେ କ୍ରିୟା। କିନ୍ତୁ ଏଠି ଅଲଣା କଥା ଗୋଟେ କ୍ରିୟାବିହୀନ ରୂଢ଼ି। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ, ଉପରେ ପଡ଼ି କହିବା ଏ ରୂଢ଼ିର ଅର୍ଥ କ'ଣ? ଅଥବା ଭଲ ମଣିଷର ଗୁଣ, ଅଧିକ ଜାଣିଥିବା ବ୍ୟକ୍ତି, ସରି, ଅଧିକ ଜାଣିଥିବା ବ୍ୟକ୍ତି, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା ହେଉଛି ଏହାର ସଠିକ୍ ଉତ୍ତର। ତ 78 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ବହୁ ଲୋକରେ ମୂଷା ମାରି ମରି ହୁଏ ନାହିଁ ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁ ଲୋକ ଦେଖି ମୂଷା ଖସିଯାଏ, ମୂଷା ମାରିବା ପାଇଁ ବହୁ ଲୋକ ଅନାବଶ୍ୟକ, ବହୁ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍କର୍ଷ ନିଆଯାଇପାରେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ବହୁ ଲୋକ ଯେତେବେଳେ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍କର୍ଷ ବାହାରେ ନାହିଁ। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ, 80 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା, କଥା କହେ କାମ କରେ ନାହିଁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଲେଖିପାରିବା ଆମେ? କୁହାମୁଣ୍ଡା କପିଳା। ତ ଅପସନ୍ ନମ୍ବର ଏହାର ଏ ସଠିକ୍ ଉତ୍ତର। ନେକ୍ସଟ ଦେଖିବା, 81 ନମ୍ବର, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କ୍ଷୀଣ ଆଶ୍ରୟ ବାକୁ ବତା ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଦରିଦ୍ର ଲୋକର ଚିନ୍ତା, ଏହା ମଧ୍ୟ ଆମେ ଆଗରୁ ଆଲୋଚନା କରିଛନ୍ତି। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ନା ଅଳ୍ପ, ସରି, କ'ଣ ରହିଲା ରୂଢ଼ିଟି? ଦରିଦ୍ର ଲୋକର ଚିନ୍ତା। ତ ଅଳ୍ପ ଧନ ବିକଳ ମନ ରୂଢ଼ି ଆମେ ବ୍ୟବହାର କରିପାରିବା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଛୋଟ ସାପର ବଡ଼ ବିଷ। ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖେଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା। ତ ହାତେ ମାପି ଚାଖେଣ୍ଡେ ଚାଲିବାର ଅର୍ଥ ପାଇଁ ଆମେ ସାବଧାନ ହୋଇ କାମ କରିବା ଅର୍ଥ ପାଇଁ ଆମେ ଏହି ରୂଢ଼ିଟି ବ୍ୟବହାର କରିବା। ଉଡ଼ିଗଲ, ସରି, ହାତେ ମାପି ଚାଖଣ୍ଡେ ଚାଲିବା। ନେକ୍ସଟ ରହିଛି 85 ନମ୍ବରର, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ 86 ନମ୍ବର କ୍ୱେଶ୍ଚିନ୍ ଅଛି, ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେ ଅପସନ୍ ଗୁଡ଼ିକ ବଗର ବେକ ବଢ଼ିଲେ ମୀନର ବିପତ୍ତି। ତ ଏହା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନେକ୍ସଟରେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅନ୍ଧଦେଶ ଗଲୁ, ଅନ୍ଧଦେଶକୁ ଗଲି ଦର୍ପଣ ବିକି, ଆଗତ ଚଢ଼େଇକୁ ବେସର ବଟା, ଏକା ତୁଣ୍ଡରେ ଉଆ ଉଷୁନା, ଔଷଧ ରାଗରେ ତାଟିଆ କାମୁଡ଼ିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅନ୍ଧଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ 89 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଥବା ଏହାର ଅର୍ଥ ହେଉଛି କାଠିକର ପାଠ। ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଆ ବଳଦ ମୋତେ ବିନ୍ଦ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଏହାର ଲୋକବାଣୀଟି ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନେକ୍ସଟ 92 ନମ୍ବର କ୍ୱେଶ୍ଚିନ୍ ଅଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଢୋକେ ପିଇ ଦଣ୍ଡେଜି, ନଈକେ ବାଙ୍କ ଦେଶକେ ଫାଙ୍କ, ଖୋଳ ପର୍ବତ ମାରମୂଷା, ଚୋର ମନ ଚୋର ଗଣ୍ଠିରେ। ତ ନଈକେ ବାଙ୍କ ଦେଶକେ ଫାଙ୍କ, ସରି, ନଈକେ ଏଇଟା ବାଙ୍କ ହେବ ଏବଂ ଦେଶକେ ଫାଟ ହେବ, ସେଇଟା ବୋଧେ ଭୁଲ ରହିଛି। ତ ନଈକେ ବାଙ୍କ ଦେଶକେ ଫାଙ୍କ ଏହାର ସଠିକ୍ ଉତ୍ତର, କରେକ୍ସନ୍ କରିନେବେ। ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ବହୁ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ଦେବାକୁ ଆମେ ରୂଢ଼ିରେ ପ୍ରକାଶ କରିବା ଓଟ ମୁହଁରେ ଜିରା। ନେକ୍ସଟ ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ହେଉଛି ଧୀର ଭାବରେ କାର୍ଯ୍ୟ କରିବା ଉଚିତ ନା ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଧୀର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅକାଳରେ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ତ ନେକ୍ସଟ ଏଇଟାର ସଠିକ୍ ଉତ୍ତର ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ନେକ୍ସଟ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଜୋରଜାର ମୁଲକଦାର। ନେକ୍ସଟ ଅସିଆ କାଳର ମସିହା, ଏହାର ଅର୍ଥ ହେଉଛି ଅତି ପୁରୁଣା। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥ ପ୍ରକାଶ କରେ? ରତ୍ନ ଯେ ରତ୍ନ କରିବ ସେ, ଯେ ଯତ୍ନ କରିବ ସେ ରତ୍ନ ପାଇବ, ରତ୍ନ ପାଇବାକୁ ହେଲେ ଯତ୍ନ କରିବା ଦରକାର, ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କର ଓ ରତ୍ନ ପାଅ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଯତ୍ନ କଲେ ରତ୍ନ ମିଳେର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ ମାଗି ଆଣିଲା ତିଅଣ ହାଇ ପୁରାଏ, ଏହା କେଉଁ ଅର୍ଥକୁ ହାପୁରାଏ? ତ ଏହାର ଅର୍ଥ ହେଉଛି କ୍ଷୀଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ, ଆମୋଦ ପ୍ରମୋଦ, କ୍ଷୀଣସ୍ଥାୟୀ। ତ 90, ସରି, 99 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି କ୍ଷୀଣସ୍ଥାୟୀ, ଅପସନ୍ ନମ୍ବର ଏ। ନ ଦେଖିଲା ଛଉ ଓଉ ଛଅ ଫଡ଼ା, ନ ଦେଖିଲା ଓଉ ଛଅ ଫଡ଼ା, ଏ ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଇପାରିବ ନା ଅସମ୍ଭବ କଥା କହିବା। ଧରାକୁ ସରା ମଣିବା ତାଙ୍କର ପ୍ରକୃତ ପ୍ରକୃତି, ଏହି ଲୋକବାଣୀଟିର ଅର୍ଥ କ'ଣ? ଧରାକୁ ସରା ମଣିବା ଅତି ଗର୍ବ ଭାବରେ ପ୍ରଦର୍ଶନ କରିବା, ଧରାକୁ ସରା ମଣିବାର ଅର୍ଥ। ନେକ୍ସଟ ଇଜ୍ଜତ ଜୀବନଠାରୁ ଅଧିକ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଥାଏ? ଜାନ୍ ଯାଉ ମାନ ଥାଉ। ନେକ୍ସଟ 103 କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥ ବ୍ୟବହାର କରାଯାଇପାରେ? ଅଥବା ଏହା ଦୃଢ଼ ବଚନ ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ନିଜ ସମ୍ମାନ ନିଜ ହାତ ପାଇଁ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ଆଲୋ ସଖୀ, ଏଇଟା ସୁଖୁ ହେଇଯାଇଛି, ସରି ସଖୁ ହେଇଯାଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ତ ଏହି ଲୋକବାଣୀଟି ବ୍ୟବହାର କରାଯାଇଥାଏ। ନିଜ ଲୋକ ଶତ୍ରୁ ହେବା ପାଇଁ କେଉଁ ଲୋକବାଣୀଟି ବ୍ୟବହାର କରାଯାଇଥାଏ? ତ ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଇଏ ଥିଲା 100ଟି ଏମ୍ସିକ୍ୟୁ କୋଶ୍ଚିନ୍, ଯାହାକି ରୂଢ଼ି ଏବଂ ଲୋକବାଣୀର। ଏହାର ପିଡିଏଫ୍ କପି, ଏହି ପିଡିଏଫ୍ କପିଟି ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲ୍କୁ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଆପଣମାନେ ଏହାର ପିଡିଏଫ୍ଟିକୁ ପାଇପାରିବେ। ତେବେ ଏହି ଭିଡ଼ିଓରେ ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।